ଯାହାର ପଇସା ଯାଇଛି ସିଏ ହେଉଛନ୍ତି ଆମ ଜ୍ୱଇଁ ପୁଅ, ଝିଅ ଜ୍ୱଇଁ ପୁଅ ବସିଥିଲେ, ମିଶିକି ଆସିଲୁ ସବୁ ହଂସପାଳ ପାଖରୁ ଆସିଲୁ। ସେଠି ଆମେ ଗୋଟେ ଏବେ ଆପାର୍ଟମେଣ୍ଟ ଘର ଭଡ଼ା ନେଲୁ, ଯେହେତୁ ଆମ ନାତିଟା ମଦର୍ସ ପବ୍ଲିକ ସ୍କୁଲରେ ଜଏନ୍ କଲା, ହେଲେ ଘରଟା ତ ନେଲୁ, ସେଥିପାଇଁ ଆମେ କିଛି ଗୋଟେ କିଣିବୁ, ଏଇ ଟିଭି ଗୋଟେ ଫ୍ରିଜ୍ ଗୋଟେ, ଏମିତି ଗୋଟେ କ'ଣ ନେବୁ ବୋଲି ICICI ବ୍ୟାଙ୍କ ଯେଉଁଟାକି ଆମର କଳ୍ପନା ଛକର ଟିକେ ଆଗକୁ ସେ ଯେଉଁ ଆମର ଗୁପ୍ତା ଫ୍ଲୋର ମିଲ୍ ପଡ଼ିଶା ପାଖାପାଖି ଅଛି, ସେଠୁ ଚେକ୍ ଦେଇ 2 ଲକ୍ଷ ଟଙ୍କା ଉଠେଇଲୁ, କିନ୍ତୁ ଆମ ପାଖରେ 40,000 ଟଙ୍କା ଖଣ୍ଡେ କ୍ୟାସ୍ ଥିଲା ଏମିତି। ଆଉ ଚେକ୍ ବୁକ୍ଟା ସବୁ ଟୋଟାଲ ଗୋଟେ କନା ବ୍ୟାଗ୍ରେ, ବ୍ଲାକ୍ କଲର୍ର କନା ବ୍ୟାଗ୍ଟାରେ ରଖିକି ଆମେ ଆସିଲୁ। ଆସିବା ପରେ ବୋଧେ କ'ଣ ଭଗବାନ ଜଣ ଆମେ ଆଣି ଗ୍ରେଟ୍ ଇଣ୍ଡିଆ ଆଗରେ ଲଗେଇଛୁ, ଲଗେଇ ଡିକିରେ ସେ ବ୍ୟାଗ୍ଟାକୁ ରଖିଦେଇକି ଲକ୍ ହେଇଗଲା, ଗାଡ଼ି ଲକ୍ ହେଇଗଲା। ସେଠୁ ଆମେ ଗଲୁ ଦେଖିବା ପାଇଁ ଟିଭି ଆଉ ସେ ଫ୍ରିଜ୍ ଫ୍ରିଜ୍ ସବୁ ଦେଖିଲୁ, ଦେଖିକି ସବୁ କଥାବାର୍ତ୍ତା ହେଇକି ଆସିଲୁ, ହଉ ପଇସା ତ ଅଛି ଗାଡ଼ିରେ, ଆସିକି ଆମେ